ଆମର ତାଙ୍କୁ ଏନକରେଜମେଣ୍ଟ ଦେବା ଏବଂ ଭବିଷ୍ୟତରେ ସେମାନେ ଯେମିତି ଆହୁରି ଉତ୍ତରୋତ୍ତର ଉନ୍ନତି କରିବେ ସେଇଟା ଆମର ସଂକଳ୍ପ। ଆମର ଶିକ୍ଷା ପ୍ରଣାଳୀ ଏମିତି ଭାବରେ ତିଆରି ଗଠନ କରାଯାଇଛି, ଜୁପିଟର ମଡ଼େଲ ଅଫ୍ ଟିଚିଂ, ଜୁପିଟର ମଡ଼େଲ ଅଫ୍ ଲର୍ଣ୍ଣିଂ, ଯେ ଆମେ ଯେକୌଣସି ପରିସ୍ଥିତିକୁ ଆମେ ହାତେଇ ପାରିବୁ। ତେଣୁ ମୁଁ ଭାବୁଛି ଯଦି ପରୀକ୍ଷା ହୋଇଥାନ୍ତା, ଆହୁରି ପିଲାମାନଙ୍କ ଭିତରେ କମ୍ପିଟେଟିଭ୍ ସ୍ପିରିଟ୍ ଆସିଥାନ୍ତା, ଆଉ ସେତେବେଳେ ଯେଉଁ ମାର୍କ ଆସିଥାନ୍ତା ଆମର ଆତ୍ମତୃପ୍ତି ଲାଭ କରିଥାନ୍ତୁ। ଆମେ ଜୁପିଟର ଓମେନ୍ସ କଲେଜରୁ 19 ଜଣ ଏଭବ୍ 90% ପାଇଛି, ଆଉ ଆମର ଜୁପିଟର ୱିମେନ୍ସ ସାଇନ୍ସ ଆଣ୍ଡ କମର୍ସ କଲେଜରୁ 2 ଜଣ 90%ରୁ ଅଧିକା ମାର୍କ ରଖିଛନ୍ତି। ମନସ୍ୱିନୀ ପଣ୍ଡା ହେଉଛନ୍ତି ସମସ୍ତଙ୍କର ଟପର। ସାରା ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ଛାତ୍ରୀମାନଙ୍କ ମଧ୍ୟରେ ସିଏ ପ୍ରଥମ, ଏବଂ ଓଭରଅଲ୍ ଦେଖିବାକୁ ଗଲେ ସେ ତୃତୀୟ ସ୍ଥାନରେ ଅଛନ୍ତି। ତେଣୁ ସେଇଟା ଗୋଟେ ଆମର ପାଇଁ ଗୌରବର ବିଷୟ। ଆମେ ସବୁବେଳେ ଲେସନ୍ ପ୍ଲାନ୍କୁ ଧରିକରି ପାଠ ପଢ଼ୁ। ଏବେ ବର୍ତ୍ତମାନ ଯେଉଁ ଅନଲାଇନ୍ରେ ପାଠ ପଢ଼ା ଚାଲିଛି ସେ ବି ପ୍ଲାନ୍ ଅନୁସାରେ, ଆମର ପ୍ଲାନ୍କୁ ଧରିକରି ଆମେ ଏମିତି ଭାବରେ ପିଲାଙ୍କୁ ପ୍ରସ୍ତୁତ କରାଉ ଯେ ସେମାନେ ଯେକୌଣସି ପରିସ୍ଥିତିର ମୁକାବିଲା କରିପାରିବେ। ତେଣୁ ମୁଁ ଆଶାବାଦୀ ଯଦି ପାଠପଢ଼ା ଚାଲିଲା ତାହେଲେ ଆମେ ଆହୁରି ଉନ୍ନତି ଦେଖାଇପାରିବୁ। ମୋ ନାଁ ମନସ୍ୱିନୀ ପଣ୍ଡା, ମୁଁ ଜୁପିଟର ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀ। ମୋର 588 ନମ୍ବର ଅଛି ଏବଂ ମୁଁ ଓଡ଼ିଶାରେ ଛାତ୍ରୀମାନଙ୍କ ଭିତରେ ଫାର୍ଷ୍ଟ ରାଙ୍କ ଏବଂ ସମସ୍ତ ପିଲାଙ୍କ ଭିତରେ ସେକେଣ୍ଡ ରାଙ୍କ ଅଛି। ହଁ, ଆମେ ତ ବହୁତ ପରିଶ୍ରମ କରିଥିଲୁ, ଦିନ ପ୍ରାୟ ମୁଁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। ଆମର ତ ପ୍ରାୟ ଅଫ୍ଲାଇନ୍ ଏକ୍ଜାମ୍ ହେବାର ହିଁ ଥିଲା, କିନ୍ତୁ କରୋନା ସିଚୁଏସନ୍ ଯୋଗୁଁ ସେଇଟା ତ ବାତିଲ ହୋଇଗଲା, କିନ୍ତୁ ଏବେ ବି ଯେଉଁ ମାର୍କ ଆସିଲା ସେଥିପ୍ରତି ମୁଁ ସନ୍ତୁଷ୍ଟ ଅଛି। ଏବଂ ମୁଁ ତ ସର୍ବୋପରି କହିବି ଯେ ଜୁପିଟର ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ର ଯେଉଁ ଚେଷ୍ଟା ପ୍ରଚେଷ୍ଟା, ଯେଉଁ ପରିଶ୍ରମ ଆମ ପାଇଁ ଥିଲା, ସେଥିପାଇଁ ହିଁ ମୁଁ ଏତେ ଭଲ ମାର୍କ ଆଣିପାରିଛି, ଯାହାଦ୍ୱାରା ମୁଁ ବହୁତ ଗର୍ବିତ ଆଉ ବହୁତ ଖୁସି ମଧ୍ୟ। ହଁ, ସେମାନଙ୍କୁ ମୁଁ ଏତିକି ସଜେସନ୍ ଦେବି ଯେ ସେମାନେ ଅବଶ୍ୟ ତାଙ୍କର କରୋନା ସିଚୁଏସନ୍ ଯୋଗୁଁ ମାର୍କ ଯେଉଁ ମିଳିଲା ସେଇଟା ମାର୍କ କମିଯାଇପାରେ, କିନ୍ତୁ ସେମାନେ ଯେଉଁ ପରିଶ୍ରମ କରିକି ଯେଉଁ ଜ୍ଞାନଟା ଆହରଣ କଲେ ସେ ଜ୍ଞାନ ତ ତାଙ୍କର ସହିତ ସବୁବେଳେ ରହିବ ନା। ତାଦ୍ୱାରା ସେ ଏଣ୍ଟ୍ରାନ୍ସ ଯେଉଁ ଆଗକୁ ଡକ୍ଟର ମେଡ଼ିକାଲ ଲାଇନ୍ ହେଉ କି ଇଞ୍ଜିନିୟରିଂ ଲାଇନ୍ ହେଉ, ତାଦ୍ୱାରା ସେ ବହୁତ ସଫଳତା ବି ପାଇପାରିବେ, ସେ ଜ୍ଞାନ ହିଁ ତାଙ୍କୁ ଆଗକୁ ନେଇପାରିବ। ତେଣୁ ତାଙ୍କ ଯୋଗୁଁ ମୁଁ ଏତିକି ବାର୍ତ୍ତା ହିଁ ଦେଇପାରିବି। ଏଇ ଯେଉଁ ଖୁସି ଆଜି ମୁଁ କଳ୍ପନା ବାହାରେ କହିପାରୁନି, ଆଇ ଆମ୍ ସ୍ପିଚ୍ଲେସ୍। ତେଣୁ ମୁଁ ଏତିକି କହିବି, ଏଇ ଯେଉଁ ସଫଳତା ଆଜି ମୋ ଝିଅ ପାଇଛି ମନସ୍ୱିନୀ ପଣ୍ଡା, ଏ ସଫଳତା ପଛରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଏବଂ ଟୋଟାଲ୍ ଟିମ୍, ଆମର ଟୋଟାଲ୍ ଲେକ୍ଚର ଏବଂ ଟିଚିଂ ଷ୍ଟାଫ୍ ଏବଂ ନନ୍ ଟିଚିଂ ଷ୍ଟାଫ୍ ସମସ୍ତଙ୍କର କୋପରେସନ୍ ରହିଛି। ତେଣୁ ଏତିକି ମୁଁ କହିବି, ଇଏ ଗୋଟେ ଏମିତି ଇନଷ୍ଟିଚ୍ୟୁସନ୍, ଗୋଟେ ଜିନିଷ ଯେ ମାନବ ଯେଉଁ ପରିସର ମଧ୍ୟରେ ରହି ନିଜର ଅନ୍ତର୍ନିହିତ ଶକ୍ତି ଓ ସହଜାତ ପ୍ରଭୃତିର ବିକାଶ ସାଧନ କରିପାରେ, ସେଇଟାକୁ ଏଇ ହେଉଛି ପରିବେଶ କୁହାଯାଏ। ନିଶ୍ଚିତ ଭାବରେ ମୋ ସମୟରେ 2020 କଥା କହୁଛି, ତ ପରିଶ୍ରମ ଥିଲା ଏବଂ ଜୁପିଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ପରିଶ୍ରମ ଥିଲା, ସମସ୍ତଙ୍କର ନିଷ୍ଠା ଥିଲା, ଏବଂ ଯାହାଫଳରେ ଏହା ସମ୍ଭବ ହୋଇପାରିଥିଲା। ଅଫ୍ଲାଇନ୍ ଏକ୍ଜାମ୍ର ଗୋଟେ ସବଷ୍ଟିଚ୍ୟୁଟ୍ ନୁହଁ, କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଦେଖି ଆମେ ଅନଲାଇନ୍ ଏକ୍ଜାମ୍ ଦେଇଛନ୍ତି, ଏବଂ ଯେଉଁମାନେ ଅସନ୍ତୁଷ୍ଟ ବା ଯେଉଁମାନେ ସନ୍ତୁଷ୍ଟ ବି ଅଛନ୍ତି, ମୁଁ ଏଠାରେ ସ୍ପଷ୍ଟ ପ୍ରକାଶ କରିବି, ଏହା ଏକ କଟୁ ସତ୍ୟ ଯେ କେବେ ବି ସେମାନେ ଆତ୍ମସନ୍ତୋଷ ପ୍ରକାଶ କରିପାରିବେ ନାହିଁ, କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ନେଇ ସେମାନଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ଏବଂ ମୋଟାମୋଟି ଭାବରେ ମୁଁ ଯଦି କହିବି, ଏହି ରେଜଲ୍ଟକୁ ନେଇ ମୁଁ ଖୁସି। ପିଲାମାନେ ସ୍କୁଲରେ ଓଡ଼ିଆରେ ପଢ଼ିଥାନ୍ତି, କଲେଜକୁ ଆସିଲେ ଇଂରେଜୀରେ ପଢ଼ାଯାଏ, ପିଲାମାନେ ଇଂରେଜୀରେ ପଢ଼ନ୍ତି, ଓଡ଼ିଆରେ ବୁଝନ୍ତି, ଓଡ଼ିଆରେ ଭାବନ୍ତି, ଓଡ଼ିଆରେ ମନେ ରଖନ୍ତି, ଆଉ ଇଂରେଜୀରେ ତାକୁ ପରୀକ୍ଷା ଦିନ ଲେଖନ୍ତି। ଏଣୁ ଏଇ ଯେଉଁ ଗ୍ୟାପ୍ ହୋଇଯାଏ, ସେଇ ଗ୍ୟାପ୍ଟା ସାଧାରଣତଃ ଅନ୍ୟାନ୍ୟ ଅନୁଷ୍ଠାନରେ ଫିଲ୍ଅପ୍ କରାଯାଇପାରେ ନାହିଁ, ଯେଉଁଟା ଆମ ଅନୁଷ୍ଠାନରେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଗୁରୁତ୍ୱର ସହିତ କରନ୍ତି। ସେଥିପାଇଁ ଗତବର୍ଷ ଏଇ ଅନୁଷ୍ଠାନର ସୁଦୀପ ରାଣା ଫାର୍ଷ୍ଟ ହୋଇଥିଲା, 576 ଆଣିଥିଲା। ଏହି ବର୍ଷ ବି ଓଡ଼ିଶାରେ ଆମର ମନସ୍ୱିନୀ ପଣ୍ଡା, ଯିଏକି 588 ରଖିକି ଓଡ଼ିଶାରେ ସବୁଠୁ ଫାର୍ଷ୍ଟ ହେଇଛି, କହି ତ ପାରିବାନି କାହିଁକି ଆମର ନାହିଁ ସେମିତି କିଛି ଡିକ୍ଲେରେସନ୍, କିନ୍ତୁ ଆମେ ସବୁ ସ୍କୁଲର ତଳେ ରେଜଲ୍ଟ ଷ୍ଟଡି କରିଛୁ, ଆଉ ଆମ କଲେଜ କରିଛୁ 588 ହେଇଛି, ଆଉ ଆମର 41 ପିଲାମାନେ A1 ଉପରେ ଅଛନ୍ତି, A1ରେ ରହିଛନ୍ତି, 97% ପିଲା ଫାର୍ଷ୍ଟ କ୍ଲାସ୍ରେ ଅଛନ୍ତି, ଆଉ ବହୁତ କମ୍ ପିଲା ସେକେଣ୍ଡ କ୍ଲାସ୍ ରହିଛନ୍ତି। ଏଣୁ ଏଇସବୁ ରେଜଲ୍ଟଟା ଆମେ ଭାବୁଛୁ କେବଳ ଗୋଟିଏ ଜିନିଷ, ପିଲାମାନଙ୍କୁ ଯେତିକି ଜାଗ୍ରତ କରିବା କଥା ପ୍ରତି ମାସରେ ପରୀକ୍ଷା, ଆଉ ତାଙ୍କର ଅଭିଭାବକମାନଙ୍କ ସହିତ ସମ୍ପର୍କ,
ଆଉ ସେମାନଙ୍କର ସବୁ ସମୟରେ କମ୍ୟୁନିକେସନଟାକୁ ସ୍କିଲଟାକୁ ବଢ଼ାଇବାକୁ ଆମେ ଚେଷ୍ଟା କରିଛୁ। ଏଣୁ ପିଲାମାନେ ଯେତିକି କରିବା କଥା ତାଠୁ ଅଧିକା କରିଛନ୍ତି। ମୋର 568 ଅଛି, ମାନେ 94.66%। ତ ପରୀକ୍ଷା ଦେଇଥିଲେ ମୁଁ ନିହାତି ବି ରଖିଥାନ୍ତି, A1 ଗ୍ରେଡ୍ ରଖିଥାନ୍ତି, ମାନେ 90% ରଖିଥାନ୍ତି। କିନ୍ତୁ ଅନଲାଇନ୍ ବେସିସ୍ରେ ଯାହା ବି ଆମର ମାର୍କିଂ ହୋଇଛି ମୁଁ ସେଥିରେ ସନ୍ତୁଷ୍ଟ ଅଛି, ଆଉ ବହୁତ ପରିଶ୍ରମ ବି ମଧ୍ୟ କରିଥିଲି ଏଇ ବର୍ଷ। ହଁ, ଆମର କଲେଜରେ ବହୁତ ମାନେ ଆମକୁ ବହୁତ ଗାଇଡ଼ କରୁଥିଲେ ଏବଂ ଟିଚରମାନେ ବହୁତ ହାର୍ଡ଼ୱାର୍କ କରୁଥିଲେ ଆମକୁ, ମାନେ ପ୍ରତି ସମୟରେ ସତ୍ ମାର୍ଗରେ ମାନେ ନେଉଥିଲେ ଯେ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, କେମିତି ପଢ଼ିବାର ଅଛି। ଆଉ ଅଫଲାଇନ୍ ତ ଆମର ପଢ଼ା ହେଇପାରୁନଥିଲା, କିନ୍ତୁ ଅନଲାଇନ୍ ଯାହା ବି ପଢ଼ା ହେଉଥିଲା ମାନେ ଆମର ଟିଚରମାନେ ବହୁତ ପରିଶ୍ରମ କରିଥିଲେ ଅନଲାଇନ୍ରେ, ମାନେ 100%-100% ଆମକୁ ଟିଚିଂ ଦେବା ପାଇଁ, ଆଉ ସେଇଟା ମଧ୍ୟ ସଫଳ ହେଇଥିଲା। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଏକ୍ଜାମ୍ ତ ହେଇପାରୁନି, କିନ୍ତୁ ସେଥିରୁ ଯାହା ବି ଆମକୁ ସଫଳତା ମିଳିଛି ସେଇଟା ଆମକୁ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ନିହାତି ଆମକୁ ହେଲ୍ପ କରିବ ବୋଲି ମୁଁ ଭାବୁଛି।